ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶରେ ଆଉ ଥରେ ସ୍ୱାଗତ ଅଭିନନ୍ଦନ। ସମସ୍ତେ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ମା ସରସ୍ୱତୀଙ୍କର ପାର କରୁଣାରୁ ଆନନ୍ଦରେ ରହି ମନ ଦେଇ ପାଠ ପଢ଼। ଏଇ ଆଶା ବିଶ୍ୱାସ ଭରସା ନେଇକରି ଆଜି ଆମେ ଆମର କାଳାଂଶ ଆରମ୍ଭ କରିବା। ଆମର ଭୂଗୋଳର କାଳାଂଶ ଆଜି ଆରମ୍ଭ କରିବା। ଏଠି ଆମେ ଏହା ପୂର୍ବରୁ ଆମେ ପଢ଼ିଥିଲେ ଭୂଗୋଳର କୃଷି ବିଷୟରେ, ଯେଉଁ ବିଭିନ୍ନ ଚାଷ ବିଷୟରେ ଆମେ ଜାଣିଥିଲେ। ଧାନ, ଗହମ, ରବର, କପା, ଚାହା ବିଭିନ୍ନ ଚାଷ କି ପ୍ରକାର କରାଯାଉଛି, ତା ପାଇଁ ଜଳବାୟୁ, ତା ପାଇଁ ତାପମାତ୍ରା, ବୃଷ୍ଟିପାତ କେଉଁ ସବୁ ଅଞ୍ଚଳ ଭଲ ହେଉଛି, ଆଉ ସେ ବିଷୟରେ ଆମେ ଏ ପୂର୍ବରୁ ଆଲୋଚନା କରିଥିଲେ। ଆଜି ଆମେ ସେଇ କୃଷି ବିଷୟର ତୃତୀୟ ପର୍ଯ୍ୟାୟରେ ପୁଣି ପଢ଼ିବା। ଆଜିର ବିଷୟ ଆମର ରହିବ ବୈଷୟିକ ଓ ସାଂସ୍କୃତିକ ପୁନର୍ଗଠନ। ବୈଷୟିକ ଟେକ୍ନୋଲୋଜିକାଲ ଆଣ୍ଡ ଇନଷ୍ଟିଚ୍ୟୁସନାଲ ରିଫର୍ମସ୍, ବୈଷୟିକ ସାଂସ୍କୃତିକ ପୁନର୍ଗଠନ, ସେ ବିଷୟରେ ଆମେ ପଢ଼ା ଆରମ୍ଭ କରିବା। ତେଣୁ ସମସ୍ତେ ମନ ଦେଇ ଏଇ ଯେଉଁ ପାଠ ଆଜି ଅଛି ଆଲୋଚନାରେ ସମସ୍ତେ ଶୁଣିବା ଏବଂ ତାକୁ ମନ ଦେଇ ପୁଣି ଖାତାରେ ଲେଖି ଅଭ୍ୟାସ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ଆଜିର ବିଷୟ ବୈଷୟିକ ଓ ସାଂସ୍କୃତିକ ପୁନର୍ଗଠନ। ତୁମେ ଜାଣିଛ ଯେ ଆମ ଦେଶରେ ହଜାର ହଜାର ବର୍ଷ ଧରିକରି ଲୋକମାନେ କୃଷି କାର୍ଯ୍ୟ କରି ଆସୁଛନ୍ତି, ଆଉ କୃଷି ହେଉଛି ଭାରତବର୍ଷର ଜନସାଧାରଣଙ୍କର ମୁଖ୍ୟ ଜୀବିକା। ଏପର୍ଯ୍ୟନ୍ତ ମଧ୍ୟ ମୁଖ୍ୟ ଜୀବିକା ହେଇକି ରହିଛି। କିନ୍ତୁ ଭୂମିର ଯେଉଁ ଧାରଣୀୟ ବ୍ୟବହାର ଆଉ ପ୍ରାବିଧିର ବ୍ୟବହାର ଯୋଗୁଁ କୃଷିରେ ଯେଉଁ ପ୍ରକାର ଅଭିବୃଦ୍ଧି ହେବା କଥା ତାହା ହେଇନାହିଁ। ଭୂମିର ଆମର ଯେଉଁ ଉର୍ବରତା ବୃଦ୍ଧି ପାଇଁ ଯେଉଁ ଟେକ୍ନୋଲୋଜି ବା ଯେଉଁ ଜ୍ଞାନ କୌଶଳ କୃଷି ପାଇଁ ଆଉ ସବୁ ରାଷ୍ଟ୍ରରେ ଆମେରିକା ହେଉ, ଜାପାନ ହେଉ, ଚୀନ ହେଉ, ସେଠି ବ୍ୟବହାର ହେଉଛି। ଆମ ଦେଶରେ ଆମେ ସେତେ ଉନ୍ନତି କରିପାରିନାହାନ୍ତି। ପ୍ରବିଧିର ବ୍ୟବହାର, ପ୍ରବିଧି କହିଲେ ଲୋକମାନଙ୍କ ଜୀବନର ମାନ ଉନ୍ନତି ପାଇଁ ରାସ୍ତାଘାଟ, ଯୋଗାଯୋଗ, ଆଉ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆଉ ଏସବୁ ଜଳସେଚନ, ଏସବୁକୁ ପ୍ରବିଧି କୁହାହେଉଛି। ଏହା ବ୍ୟବହାରରେ ମଧ୍ୟ ଉନ୍ନତି ଯେତେ ହେବା କଥା ସେଟା ହେଇନାହିଁ। ତେଣୁ ବର୍ତ୍ତମାନ ଆମ କୃଷି ଯେଉଁ ପ୍ରକାର ଅଭିବୃଦ୍ଧି ହେବା କଥା ତାହା ମଧ୍ୟ ହେଇପାରୁନାହିଁ। ବର୍ତ୍ତମାନ ଜଳସେଚନ ସୁବିଧା କରାଗଲାଣି, ବହୁତ ଜମିକୁ ଜଳସେଚନ ସୁବିଧା ମିଳିଲାଣି, ତା ପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି, କିନ୍ତୁ ସେ କଚ୍ଛ ପ୍ରଗତିରେ ଚାଲିଛି। ଆମେ ଏଇଠି ଦେଖୁଥିବା ଆମର ଯେଉଁ କେନାଲ, ଦେଓ କେନାଲ, ମୁଁ ତ ଏଠି 20 ବର୍ଷ ହେଲା ଦେଖୁଛି ସେ ଦେଓ କେନାଲ ତିଆରି ହେବ ବୋଲି। ମୁଁ 20 ବର୍ଷ ହେଲା ଏଠି ଯେଉଁ କେନାଲ ଖୋଳା ହେଇକି ତାର ଚାଲିଛି, କେବେ ଯେ ସରିବ, ଲୋକମାନେ ତାଙ୍କ ଜମିକୁ ଜଳ ପାଇବେ। ଆଉ ଯାହା ହଉ, ତଥାପି ଚେଷ୍ଟା ଚାଲିଛି, କିନ୍ତୁ ଯେ ପ୍ରକାରର ଉନ୍ନତି ହେବା କଥା ସେ ପ୍ରକାର ଉନ୍ନତି ହେଇନାହିଁ। ଲୋକମାନେ ଏବେ ବି ମୌସୁମୀ ବର୍ଷା ଉପରେ ନିର୍ଭର କରୁଛନ୍ତି, ପ୍ରାକୃତିକ ଉର୍ବରତା ଉପରେ ନିର୍ଭର କରୁଛନ୍ତି। ଜନସଂଖ୍ୟା ଦିନକୁ ଦିନ ବଢ଼ୁଛି। ଇଏ ବର୍ତ୍ତମାନ ଏକ ସମସ୍ୟା ଭାବରେ ଦେଖାଦେଉଛି। ଆମ ଦେଶର 60% ଲୋକଙ୍କ ପାଇଁ କୃଷି ହେଉଛି ଜୀବିକାର ମାଧ୍ୟମ। ଆଧୁନିକ ବୈଜ୍ଞାନିକ ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ ଦ୍ୱାରା ଏହାର ନିହାତି ଅଭିବୃଦ୍ଧି ଆବଶ୍ୟକ ଅଛି, କିନ୍ତୁ ଯେ ପ୍ରକାର ଅଭିବୃଦ୍ଧି ହେବା କଥା ସେ ପ୍ରକାର ହେଇନଥିବାରୁ ଆମର ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମର GDP ଏବେ ବଢ଼ିପାରୁନାହିଁ। ଦେଖ ଏଠି ଜିଡିପି କ'ଣ ନା, ଭାରତବର୍ଷର ସମସ୍ତ ଜନସାଧାରଣଙ୍କର ସମସ୍ତ ଆୟ ତଥା ବହିରାଗତ ଆୟ ଆମେ ଅର୍ଥନୀତିରେ ପଢ଼ିଥିଲେ। ଯେତେ ଯେଉଁଠୁ ଯେଉଁ ସୂତ୍ରରୁ ଯେ ସୋର୍ସରୁ ଯେତେ ଆସୁଛି ସବୁ ଆୟକୁ ମିଶାଇଲେ ସାରା ଦେଶର ତାକୁ ହେଉଛି GDP ବା ଜାତୀୟ ଆୟ। ସେ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା ତାପରେ ପରେ କୃଷି କ୍ଷେତ୍ରରୁ ଜାତୀୟ ଆୟ ସବୁଠୁ ଅଧିକା ଥିଲା GDP। ତୁମେ ଏଇ ଯେଉଁ ଦେଖିପାରୁଛନ୍ତି ଆମେ ବର୍ତ୍ତମାନ ଯେଉଁ ଗ୍ରାଫଟି, ଏଥିରେ ଦେଖ 1950 ମସିହାରେ କୃଷି ଏଗ୍ରିକଲଚର ଉପରେ 50% ଅଧିକ
GDP थिला सी भी कमी कमिकी 2010 पर्यंत देखी एथर आसिक 14% पहुँचला। आउ सब क्षेत्र में GDP हार बढ़ुची, विशेषकर सर्विस क्षेत्र सेवा क्षेत्र में बढ़ी 59% पहुँचला। 30% रु 1950 मसीह 30% था, एवं आसिक से 59% पहुँचला। आमर इंडस्ट्री बा शिल्प क्षेत्र में जेटा 10, 17, 18% था 1950 मसीह, सेटा भी 27% पहुँचला। से भी आस्ते आस्ते वृद्धि पाँच पुणी एवं निम्नगामी है देखा जिते जितेबाला इंडस्ट्री बा शिल्प क्षेत्र में देश बहुत आगेब से आम देश जाकि भारत वर्ष एक जो एवं अच्छी विकासोन्मुखी देश से पुणी विकसित देश आड़ गति कर। जहाँ कृषि क्षेत्र आम कृषि कथा अच्छी कृषि विषय आलोचना करवा। कृषि क्षेत्र में देश स्वाधीन बेलू 50% रु अधिका GDP थिला यातायात थिला, एवं आसिक 14 पहुँचला। यार कारण हूँ कृषि क्षेत्र में आम जी आगेवा कथा आगे पारिना, कृषि कार्य करने सब ए ना पसंद कर। स्वाधीनता पर कृषि उन्नति बहुत व्यवस्था कराई। कृषि उन्नति जमीदार उच्छेद कराई। जमीदारी कहले आगु सब राजा जमीदार थे, जड़े जड़े जमीदार अधीन हजार हजार एकर जमी थिला। 2, 5टा 10टा 50टा गाँव जमीदार जड़े थे, रजा थे, उठे दिखाई। सबू जमी को आणिकी सबू लोक मान बंटन कराई। भूमिहीन मान जमी जोगे दिखाई। विनोबा भावे जो भूदान आंदोलन थिला, आगुरी ये पाठ थिला एबे तो नहीं, तथापि टिके जानिथिबा। भूदान आंदोलन कहले से गाँ गाँ बुलिकी सब लोक मान जमी मागिक आणिकी जार अधिका जमी थिला ताको आनी दौथिले, गरीब लोक मान जार जमी नाही भूमिहीन ताको दौथिले। ए प्रकार जो आंदोलन आरंभ करथिले विनोबा भावे ताको भूदान आंदोलन कहउतला। ता द्वारा कौन है ना बहुत जमी जो मान पाखे थिला ताको आणिकी सब गरीब लोक मान प्रदान कराई। जमीदार उच्छेद कहूँ। जमीदार मान जमी को सब सरकार नहीं जाइछन्ते एवं समस्त भितर बंटन कर जमी नथिला ताको देइछन्ते। चकबंदी व्यवस्था गोटे गोटे जगार आमर एटी खंडे सेठी खंडे सेठी खंडे जमी अच्छी चाष करने असुविधा होची, ताको सब मिसैकी गोटे जगार सबू जमी को सरकार व्यवस्था करुचंती। किसी स्थान रे किसी गाँव में सब किसी पंचायत रे ये सब व्यवस्था करागलानी, कि सबुआड़े करा जाई नहीं। समवाय समिति गठन करचंती, तापर गुरुत्व दिया होची। सेठू ऋण आणिकी कृषक माने कृषि कार्य करेंगे। ये प्रकार जो व्यवस्था स्वाधीनता पर आरंभ होती सबुआड़े किंतु लागू करा जाई पारि नाही। प्रथम पंचवार्षिक योजना केबे हैला 1951 मन रखा। प्रथम पंचवार्षिक योजना से समय भू बंदोबस्त माने जमी सब माप कराई कहार केते जमी आउ ताको सब टिकट दिखाई जो पट्टा कहते से अनुसार समस्त को किसी जमी पातु चाषबास करूँ से प्रकार व्यवस्था कराई गुरुत्व दिखाई। स्वत्वाधिकार व्यवस्था जो जोत विखंडित बुझी हूँ कथाटा। जोत विखंडित माने जमी सब खंड खंड हो जाऊँगी। स्वत्वाधिकार जड़े आम घर आम जेजेबापा थे, तांकर 2 पुओ आमर बापा कका 2 जन हेले, से जमी को दिभाग करदे। आमर जमी थिला 5 एकर जमी थिला, जनका 2.5 एकर लेखा होगा। पुणी तांकर सबू पुओ जी आसिले तांकर मन 2 पुओ हेले, तेणु से जमी आहरी भाग होगा से भितर 1 एकर आसी पहुँचला। तापर पीढ़ी को से आहरी भाग हम तांकर पुओ मान भर से बांट करने भाई भाग अच्छी जिते भाई सेते घर। तेणु जमी सब दिन को दिन जो जन जन परिवार गोटे परिवार थी जमी सब आस्ते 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 भांगी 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 कम जमी परिणत होगी। तो कह जोत विखंडित गोटे गोटे बड़ बड़ जमी था दिभाग कर दिया छोट छोट जमी कराऊँ। ये हूँ स्वत्वाधिकार व्यवस्था को द्वारा कौन हो उत्पादन में बाधा सृष्टि हो। चकबंदी व्यवस्था आवश्यक। चकबंदी व्यवस्था कहले जनकर 5 जगह 5 खंड जमी अच्छी 5 खंड जमी मनकर 5 एकर ताकू माप कराई सब बाहर कर एकर से 5 एकर जमी को गोटे सब जमी को नहीं नहीं जाकि गोटे जगार 5 एकर जमी दबा ताहले कौन हम ना से जगार से तार बाड़ कर घेरा कर जलसेचन व्यवस्था कर उठा जलसेचन बसैब सार मसला दब सबुदिन से चाषबास कर कृषिर उन्नति हम। ये कहूँ चकबंदी व्यवस्था तार आवश्यकता रही आम राज्य किसी स्थान
କାର୍ଯ୍ୟକାରୀ ମଧ୍ୟ ହେଇଛି। ଯେଉଁ ମୁଖ୍ୟତଃ ଯେଉଁଠି ସମତଳ ଅଞ୍ଚଳମାନଙ୍କରେ ଯେଉଁଠି ଜଳସେଚ ସୁବିଧା ଅଛି ସେହି ସବୁ ସ୍ଥାନରେ ଏ ପ୍ରକାର ବ୍ୟବସ୍ଥା କରାହେଇକି କୃଷିର ଉନ୍ନତି ପାଇଁ ଚେଷ୍ଟା ଚାଲିଛି। ଯଦିଓ ଭୂ ବନ୍ଦୋବସ୍ତ ବ୍ୟବସ୍ଥା ଆରମ୍ଭ ହେଇଛି ତାହା ସମଗ୍ର ଦେଶରେ ଏପର୍ଯ୍ୟନ୍ତ ଉପଯୋଗ ହୋଇପାରିନାହିଁ। ତେଣୁ ଇଏ କିଛି ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ହେଲେ କୃଷିର ଆହୁରି ଉନ୍ନତି ହେବ। ସବୁଜ ବିପ୍ଳବ ଓ ଶ୍ଵେତ ବିପ୍ଳବ। ସବୁଜ ବିପ୍ଳବ କହିଲେ 60 ତଥା 70 ଦଶକରେ ଭାରତ ସରକାର କୃଷି କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଛନ୍ତି। ସେତେବେଳେ କ'ଣ ହେଉଥିଲା ନା ଜମିରେ ଏବେ ଯେଉଁ ଅଧିକ ଉନ୍ନତ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିକି ଉତ୍ପାଦନ କରାହେଉଛି, ହାଇବ୍ରିଡ୍ ଚାଷ ସବୁ କରାହେଉଛି ଜମିରେ, ଗୋଟେ ଏକର ଜମିରେ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଆଉ ସେ ପ୍ରକାର ଯେକୌଣସି ଶସ୍ୟ କୁହନ୍ତୁ, ଆଳୁ କୁହ, ଫୁଲକୋବି କୁହ, ବିଭିନ୍ନ ପନିପରିବା କୁହ, ସବୁ ହାଇବ୍ରିଡ୍ ଚାଷ ହେବେ, ଅଧିକ ଫଳୁଛି। ସେ ପ୍ରକାରର ବ୍ୟବସ୍ଥା 60-70 ଦଶକରେ ନଥିଲା। କୃଷି କ୍ଷେତ୍ରରେ ଏକର ଜମି ଚାଷ କରିଥିବେ, ବର୍ଷ ମରୁଡ଼ି ହେଇଗଲା କ'ଣ ହେଲା, ଆଉ ଧାନ ଗୋଟେ ଏକରରେ ବସ୍ତେ 2 ବସ୍ତା ବି ମିଳୁନଥିଲା। ତେଣୁ ସେ କ୍ଷେତ୍ରରେ ଖାଦ୍ୟଶସ୍ୟ କ୍ଷେତ୍ରରେ ଯେଉଁ ପ୍ରକାର ପରିବର୍ତ୍ତନ ଆଣିବା ପାଇଁ ସରକାର ଚେଷ୍ଟା କରିଛନ୍ତି, ସମସ୍ତେ ଲାଗିକରି ତା ଉନ୍ନତି ଅଣାହେଉଛି, ତାକୁ କୁହାହେଉଛି ସବୁଜ ବିପ୍ଳବ, ଗ୍ରୀନ୍ ରିଭଲ୍ୟୁସନ୍। ସେମିତି ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ କେମିତି ଦୁଗ୍ଧ ଉତ୍ପାଦନ ବଢ଼ିବ ତା ପାଇଁ ଯେଉଁ ପ୍ରଚେଷ୍ଟା ସବୁ ଚାଲିଛି ତାକୁ କୁହାହେଉଛି ଶ୍ଵେତ ବିପ୍ଳବ, ହ୍ୱାଇଟ୍ ରିଭଲ୍ୟୁସନ୍। ଏସବୁ ଏଇ ଦୁଗ୍ଧ ଉତ୍ପାଦନ କୁହ କି ଖାଦ୍ୟଶସ୍ୟ କ୍ଷେତ୍ରରେ ସବୁଜ ବିପ୍ଳବ କୁହ, ସବୁ ବିଭିନ୍ନ ପ୍ରକାର ବିପ୍ଳବ ଅଛି, ସବୁ ବିଷୟରେ ଆମେ ଜାଣିବା। ତେଣୁ ସବୁ ବିପ୍ଳବ ସବୁ କ୍ଷେତ୍ରରେ କେମିତି ଅଧିକ ଉତ୍ପାଦନ ବୃଦ୍ଧି ପାଇବ ତା ପାଇଁ ଯେଉଁ ପ୍ରଚେଷ୍ଟା ଚାଲୁଛି ତାକୁ କୁହାହେଉଛି ବିପ୍ଳବ। ମାତ୍ର ଏଇ ସବୁ ସ୍ଥାନରେ ଏ ପ୍ରକାର ବିପ୍ଳବ ସମ୍ଭବ ହୋଇନି। ସବୁଆଡ଼େ ଯେ ଏକର ଜମିରେ ବା କୃଷି କ୍ଷେତ୍ରରେ ବହୁତ କିଛି ଉନ୍ନତି ହେଇଛି ଏକଥା ନୁହଁ। କିଛି କ୍ଷେତ୍ରରେ ଆମର ପଞ୍ଜାବ କହିବା, ହରିୟାଣା କହିବା, ସେଠି କୃଷିରେ ବହୁତ ଉନ୍ନତି ହେଇଛି, କିନ୍ତୁ ସେ ପ୍ରକାର ଉନ୍ନତି ଆମ ଏଇ ଅଞ୍ଚଳମାନଙ୍କରେ ହୋଇପାରେ ନାହିଁ। ତେଣୁ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ରହିଛି। ତେବେ ଦେଖିବା ଯେଉଁ କୃଷି ବିପ୍ଳବ ସବୁ କୁହାହେଉଛି, କାହାକୁ କେଉଁଟା କ'ଣ କହୁ ତାକୁ ମନେ ରଖିବା, ପଢ଼ିବା। କୃଷି ବା ଖାଦ୍ୟଶସ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଯେଉଁ ପ୍ରଚେଷ୍ଟା ତାକୁ କୁହାହେଉଛି ସବୁଜ ବିପ୍ଳବ। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ କୁହାହେଉଛି ଶ୍ଵେତ ବିପ୍ଳବ ବା ହ୍ୱାଇଟ୍ ରିଭଲ୍ୟୁସନ୍। ମତ୍ସ୍ୟ ଚାଷ କ୍ଷେତ୍ରରେ ତାକୁ କୁହାହେଉଛି ନୀଳ ବିପ୍ଳବ ବା ବ୍ଲୁ ରିଭଲ୍ୟୁସନ୍। ତୈଳବୀଜ କ୍ଷେତ୍ରରେ ତାକୁ କୁହାହେଉଛି ପୀତ ବିପ୍ଳବ ବା ୟେଲୋ ରିଭଲ୍ୟୁସନ୍। ମାଂସ ବିଲାତି ବାଇଗଣ ଚାଷ ଏ କ୍ଷେତ୍ରରେ ଯେଉଁ ଉନ୍ନତି ପାଇଁ ପ୍ରଚେଷ୍ଟା ତାକୁ କୁହାହେଉଛି ଲୋହିତ ବିପ୍ଳବ ବା ରେଡ୍ ରିଭଲ୍ୟୁସନ୍। ଚିଙ୍ଗୁଡ଼ି ଚାଷ, ପିଆଜ ଚାଷ ଏ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ପାଇଁ ଚେଷ୍ଟା ଚାଲିଛି ତାକୁ କୁହାହେଉଛି ଗୋଲାପୀ ବିପ୍ଳବ ବା ପିଙ୍କ ରିଭଲ୍ୟୁସନ୍। ମହୁ ଚାଷ ତମ ଏଇସବୁ ଅଞ୍ଚଳରେ ହେଉଛି ବାଦାମୀ ବିପ୍ଳବ ବା ବ୍ରାଉନ୍ ରିଭଲ୍ୟୁସନ୍। କୃଷିର ସମସ୍ତ ପ୍ରକାର ବିକାଶ କେମିତି ହେବ ସେ ପାଇଁ ଯେଉଁ ପ୍ରଚେଷ୍ଟା ତାକୁ କୁହାହେଉଛି ଚିର ହରିତ ବିପ୍ଳବ, ଏଭର ଗ୍ରୀନ୍ ରିଭଲ୍ୟୁସନ୍। ଫୁଲ ଫଳ ଚାଷ ତା କ୍ଷେତ୍ରରେ ଯେଉଁ ବିପ୍ଳବ ଚାଲିଛି ତାକୁ କୁହାହେଉଛି ସ୍ୱର୍ଣ୍ଣ ବିପ୍ଳବ ବା ଗୋଲ୍ଡେନ୍ ରିଭଲ୍ୟୁସନ୍। ଝୋଟ ଚାଷ ତାକୁ ସ୍ୱର୍ଣ୍ଣତନ୍ତୁ କୁହାହେଉଛି, ଝୋଟକୁ, ତେଣୁ ତାକୁ କୁହାହେଉଛି ସ୍ୱର୍ଣ୍ଣତନ୍ତୁ ବିପ୍ଳବ। ଝୋଟ ଚାଷ ବେଳେ ପଡ଼ିଥିଲେ ତାକୁ ସ୍ୱର୍ଣ୍ଣତନ୍ତୁ ବିପ୍ଳବ ବା ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍। ବିଲାତି ଆଳୁ କ୍ଷେତ୍ରରେ ଆମେ ଯେଉଁ ଆଳୁ ଖାଉଛନ୍ତି ବୃତ୍ତାକାର ବିପ୍ଳବ ବା ରାଉଣ୍ଡ ରିଭଲ୍ୟୁସନ୍। କୁକୁଡ଼ା ପାଳନ କ୍ଷେତ୍ରରେ, ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ତାକୁ କୁହାହେଉଛି ରୌପ୍ୟ ବିପ୍ଳବ ବା ସିଲଭର ରିଭଲ୍ୟୁସନ୍। କପା ଚାଷ କାର୍ପାସ, କପାର ଲୁଗା ହୁଏ, ରୌପ୍ୟ ତନ୍ତୁ ବିପ୍ଳବ ବା ସିଲଭର ଫାଇବର ରିଭଲ୍ୟୁସନ୍। ପ୍ରାଦ୍ୟୋଗ ପରିଚାଳିତ ଦ୍ୱିତୀୟ ସବୁଜ ବିପ୍ଳବ, ପୁଷ୍ଟିସାର ବିପ୍ଳବ ତାକୁ କୁହାହେଉଛି ପ୍ରୋଟିନ୍ ରିଭଲ୍ୟୁସନ୍। ପ୍ରାଦ୍ୟୋଗିକ ପରିବା ଚାଷ ତାକୁ କୁହାହେଉଛି ବହୁଗୃହ ବିପ୍ଳବ ବା ପଲି ହାଉସ୍ ରିଭଲ୍ୟୁସନ୍। ସାର ବିପ୍ଳବ, ଧୂସର ବିପ୍ଳବ ବା ଗ୍ରେନ୍ ରିଭଲ୍ୟୁସନ୍। ଗୃହ ଉନ୍ନୟନ ଖଣିଜ ତେଳ ଉତ୍ପାଦନ କ୍ଷେତ୍ରରେ ଯେଉଁ ଉନ୍ନତି ପାଇଁ ପ୍ରଚେଷ୍ଟା ଚାଲୁଛି ତାକୁ କୁହାହେଉଛି କୃଷ୍ଣ ବିପ୍ଳବ ବା ବ୍ଲାକ୍ ରିଭଲ୍ୟୁସନ୍। ଏସବୁ ଜାଣିବା, ମନେ ମଧ୍ୟ ରଖିବା। ତେବେ ଏବେ ପଢ଼ିବା ଆମେ ଭୂ ଉନ୍ନୟନ କାର୍ଯ୍ୟକ୍ରମ। ଭୂମିର କେମିତି ଉନ୍ନୟନ ହେବ, ଭୂମିରୁ ଆମେ ଅଧିକ ଉତ୍ପାଦନ ପାଇବା, ଚାଷ କରିକି ସମସ୍ତେ ଭଲରେ ଚଳିବା, ସେ ପାଇଁ ଯେଉଁ କାର୍ଯ୍ୟକ୍ରମ ତାକୁ କୁହାହେଉଛି ଭୂ ଉନ୍ନୟନ। 80 ଦଶକ 90 ଦଶକରେ ଏକ ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଉଭୟ ବୈଷୟିକ ଓ କ୍ଷେତ୍ରୀୟ ଉନ୍ନୟନକୁ ଗୁରୁତ୍ୱ ଦିଆଯାଇଛି। କ'ଣ କରାହେଇଛି, ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସେ ହେଉଛି ଶସ୍ୟ ବୀମା ଯୋଜନା, ବୀମା ଇନ୍ସୁରାନ୍ସ। ବନ୍ୟା କି ମରୁଡ଼ି ହେଲା କି ବାତ୍ୟା ହେବ, ବିଭିନ୍ନ ରୋଗ ପୋକ ଆକ୍ରମଣ ହେବ, ଏ କ୍ଷେତ୍ରରେ କୃଷକ ଯେଉଁ କୃଷି କରିଥିବ ତାର ମୂଳ ବୁଡ଼ିଯିବ, ସେ ଋଣ କରିକି ଆଣିଥିବ, ସାର ମସଲା ପକାଇଥିବ, ନିଜର ପୁଞ୍ଜିକୁ ସେଥିରେ କୃଷି କ୍ଷେତ୍ରରେ ବିନିଯୋଗ କରିଥିବ, ବନ୍ୟା ହୋଇଗଲା, ସବୁ ଧାନ ନଷ୍ଟ ହୋଇଗଲା, ସବୁ ଫସଲ ତାର ନଷ୍ଟ ହୋଇଗଲା, ମରୁଡ଼ି ହେଲା, ସବୁ ନଷ୍ଟ ହୋଇଗଲା, ବାତ୍ୟା ଆସିଲା। ଆମର ଓଡ଼ିଶା ହେଉଛି ଏକ ବାତ୍ୟା ପ୍ରବଣ ଅଞ୍ଚଳ, ମୁଖ୍ୟତଃ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ କୃଷି କାର୍ଯ୍ୟ ଭଲ ହୋଇଥାଏ। ସେଇଠି ବାତ୍ୟା ହୋଇଗଲା, ମହାବାତ୍ୟା,
ସମସ୍ତ ଗଛ ବୃକ୍ଷ ଧନୀ ଜମି ଚାଷବାସ ସବୁ ନଷ୍ଟ ହୋଇଗଲା। କେମିତି ସେ ଚାଷୀ ପୁଣି ବଞ୍ଚିବ? ରୋଗ ପୋକ ଲାଗିଲେ, ଚାଷ କ୍ଷେତ୍ରରେ ଶସ୍ୟ କ୍ଷେତ୍ରରେ ପୋକ ଲାଗିଗଲା, ଆଉ ଫସଲ ହେଲାନି, ପଙ୍ଗପାଳ ଆସି ଖାଇଗଲା। ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଅଛି ସେ ସମୟରେ କୃଷକକୁ ସହାୟକ ହେବ କିଏ? ବୀମା ଇନ୍ସୁରାନ୍ସ। ପ୍ରତ୍ୟେକ ଯେଉଁ ଚାଷ ସେ କରୁଛି ତା ପାଇଁ କିଛି ଅର୍ଥ ଦେଇକି ବୀମା କମ୍ପାନୀ ସେ ଚୁକ୍ତିବଦ୍ଧ ହେଉଛି। ଯଦି କିଛି ନଷ୍ଟ ହୋଇଗଲା ତାହେଲେ ବୀମା କମ୍ପାନୀ ଯେତିକି ଟଙ୍କାରେ ମନେକର 1,00,000 ଟଙ୍କା ପାଇଁ ବୀମା କରିକି ସେ 1,000 ଟଙ୍କା ଦେଇଥିବ, ଯଦି ଦେବାକୁ ପଡ଼ିବ 1,000 ଟଙ୍କା 1,00,000 ଟଙ୍କା ମନେକର, ସେଟା କେତେ ଅଛି ସେଟା ବୀମା କମ୍ପାନୀ ମାନେ ସବୁ ସେ ଜାଣନ୍ତି। ଯେଉଁ ଚାଷ ପାଇଁ କେଉଁଠି ପାଇଁ କେଉଁ ଫସଲ ପାଇଁ କେତେ ଅର୍ଥ ପାଇଁ କେତେ ବୀମା ହେବ ସେ ପ୍ରକାର ଚୁକ୍ତି ହୋଇଥାଏ। ଯେତିକି ଟଙ୍କାର ଚୁକ୍ତି ହୋଇଥାଏ, ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କୃଷିରେ କ୍ଷତି ଘଟିଲା ତାହେଲେ ବୀମା କମ୍ପାନୀ ସେ ପଇସା ଭରଣା କରନ୍ତି। କୃଷକର ମେରୁଦଣ୍ଡ ଆଉ ଭାଙ୍ଗିଯାଏ ନାହିଁ, ସେ ପୁଣି ପରବର୍ତ୍ତୀ ସମୟରେ ଚାଷ କରିବା ପାଇଁ ଇଚ୍ଛୁକ ହୁଏ। ବ୍ୟାଙ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗ୍ରାମ୍ୟ ବ୍ୟାଙ୍କ, ସମବାୟ ବ୍ୟାଙ୍କ ଏସବୁ ପ୍ରତିଷ୍ଠା କରାଯାଇଛି। କମ୍ ସୁଧରେ ଚାଷୀମାନଙ୍କୁ କୃଷି ଋଣ ଯୋଗାଇ ଦିଆହେଉଛି। ବ୍ୟବସାୟିକ ବ୍ୟାଙ୍କ ସବୁ ଯେଉଁ କମର୍ସିଆଲ ବ୍ୟାଙ୍କ ସବୁ ଅଛି, ଆମର ଷ୍ଟେଟ୍ ବ୍ୟାଙ୍କ ହେଲା କି ସେଣ୍ଟ୍ରାଲ ବ୍ୟାଙ୍କ ହେଲା କି ବ୍ୟାଙ୍କ ଅଫ୍ ବରୋଦା, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏସବୁ ହେଉଛି ଆମର ବ୍ୟବସାୟିକ ବ୍ୟାଙ୍କ ହେଉଛି, କମର୍ସିଆଲ ବ୍ୟାଙ୍କ ସବୁ। ଏମାନେ ମଧ୍ୟ କୃଷି ଋଣ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି? କୃଷି ବ୍ୟବସ୍ଥାର ଉନ୍ନତି ଘଟୁଛି। କୃଷକ ଗରିବ କୃଷକ ଋଣ କରିକି ଚାଷ କରୁଛି, କରିକିରି ଚାଷ ହୋଇସାରିଲା ପରେ ପୁଣି ତା'ର ଉତ୍ପାଦିତ ଶସ୍ୟକୁ ବିକ୍ରି କରିକିରି ସେ ଋଣ ସୁଝୁଛି। କୃଷିର ଉନ୍ନତି ପାଇଁ ଭାରତ ସରକାର ଜାତୀୟ ସ୍ତରରେ ଯେଉଁ ସଂସ୍ଥା ଗଠନ କରିଛନ୍ତି ତାକୁ ହେଉଛି ନାବାର୍ଡ଼, ନ୍ୟାସନାଲ ବ୍ୟାଙ୍କ ଫର୍ ଏଗ୍ରିକଲଚର ଆଣ୍ଡ ରୁରାଲ ଡେଭଲପମେଣ୍ଟ। ଏହା ସବୁ କୃଷକମାନଙ୍କର ସ୍ୱାର୍ଥ ସାଧନ ପାଇଁ ଉଦ୍ଦିଷ୍ଟ ଅଛି। ଜାତୀୟ ଅର୍ଥନୀତି, କର୍ମ ନିୟୋଜନ, ଉତ୍ପାଦନ କ୍ଷେତ୍ରରେ କୃଷିର ଅବଦାନ। କୃଷି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ। ସମସ୍ତ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରୁ ଶତକଡ଼ା ପ୍ରାୟ 63% କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି। ମାତ୍ର 1951 ପରେ ଏହାର ଭୂମିକା କ୍ରମାଗତ ଭାବେ ହ୍ରାସ ପାଉଛି। ଆମର ଦେଶ ସ୍ୱାଧୀନତା ପୂର୍ବରୁ କୃଷି ଉପରେ ସମସ୍ତେ ଅଧିକାଂଶ ଲୋକ ନିର୍ଭରଶୀଳ ଥିଲେ। ଆଉ ସେତେବେଳେ କଳକାରଖାନା କିଛି ନଥିଲା, ଆଉ ସେବା କ୍ଷେତ୍ରରେ ମଧ୍ୟ ଲୋକ ଖୁବ୍ କମ୍ ନିୟୋଜିତ ଥିଲେ। ଇଂରେଜମାନଙ୍କର ଶାସନ ଥିଲା। ବାହାରୁ ବିଦେଶୀ କମ୍ପାନୀର ଗୋରା ସାହେବମାନେ ବିଭିନ୍ନ ସେବା କ୍ଷେତ୍ରରେ ନିୟୋଜିତ ଥିଲେ। ଏବେ 1950 ମସିହା ପୂର୍ବରୁ ସମସ୍ତେ ସେ ପାଇଁ 1951 ମସିହା ସ୍ୱାଧୀନତା ପୂର୍ବରୁ ସମସ୍ତେ ଆମ ଦେଶର ଲୋକମାନେ ସବୁ ଚାଷ କାମକୁ ମୁଖ୍ୟ ଜୀବିକା ରୂପେ ଆପଣେଇଥିଲେ। କିନ୍ତୁ 1951 ପରେ ତା'ର ଭୂମିକା କମୁଛି। ତା'ର କାରଣ ବିଭିନ୍ନ କଥା ଅଛି। ଇଏ ଯେଉଁ ଚିନ୍ତାର ବିଷୟ ବର୍ତ୍ତମାନ ହେଇଛି, ଯେଉଁ କୃଷି ଉପରୁ ହ୍ରାସ ପାଉଛି, ଲୋକମାନଙ୍କର ଭୂମିକା କମିଯାଉଛି, ଇଏ ମଧ୍ୟ ଆମ ଅର୍ଥନୀତିର ଅଭିବୃଦ୍ଧିକୁ ପ୍ରଭାବିତ କରୁଛି, ସମାଜ ଉପରେ ପ୍ରଭାବ ପକାଉଛି। ସମାଜରେ ବେକାରୀ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। କୃଷିର ଆଧୁନିକରଣ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ମଧ୍ୟ। କ'ଣ ନେଉଛନ୍ତି ନା କୃଷି ଗବେଷଣା ପରିଷଦ ଗଠନ କରାଯାଇଛି, ICAR, ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ୟୁନିଭର୍ସିଟି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ୟୁନିଭର୍ସିଟି ତାକୁ ହେଉଛି ICAR। ବିଭିନ୍ନ ସ୍ଥାନରେ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। କୃଷି କ୍ଷେତ୍ରରେ ରିସର୍ଚ୍ଚ କରିବା ପାଇଁ ଯେଉଁ ICAR ରହିଛି, ବୈଜ୍ଞାନିକ ସୃଷ୍ଟି ହେବେ କୃଷି ବୈଜ୍ଞାନିକ। ଆମେ ସେ ପାଠ ପଢ଼ିଲା ପରେ ତାକୁ ଯଦି ସୁଯୋଗ ପାଇବା ତାହେଲେ କୃଷି କ୍ଷେତ୍ରରେ ଉନ୍ନତି ହେବ, ସେ ପାଇଁ ଚେଷ୍ଟା ଚାଲିବ। ବିଭିନ୍ନ ସ୍ଥାନରେ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଆମ ଓଡ଼ିଶାରେ ମଧ୍ୟ ଅଛି OUAT, ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚରାଲ ଟେକ୍ନୋଲୋଜି ଭୁବନେଶ୍ୱର ଅଛି। ସେଠି ମଧ୍ୟ ଆମେ ପାଠ ପଢ଼ିପାରିବା। ଏହା ବ୍ୟତୀତ ପଶୁଧନ ସେବା, ଭେଟେନାରୀ ସର୍ଭିସ୍, କୃତ୍ରିମ ପ୍ରଜନନ କେନ୍ଦ୍ର ବା ଆର୍ଟିଫିସିଆଲ ବ୍ରିଡିଂ ସେଣ୍ଟର, ଉଦ୍ୟାନ କୃଷି ଉନ୍ନୟନ କାର୍ଯ୍ୟକ୍ରମ, ପାଣିପାଗ ପୂର୍ବାନୁମାନ ଏସବୁକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି, ଯାଇକି କୃଷିର ଉନ୍ନତି ପାଇଁ ଚେଷ୍ଟା ଚାଲିଛି। ଏସବୁ ସତ୍ତ୍ୱେ ଆମ ଦେଶର କୌଣସି କୃଷକ ଭଲରେ ନାହାନ୍ତି। କୌଣସି କୃଷକ ତା'ର ପରିବାରର ସଦସ୍ୟମାନେ ବା ତା'ର ଉତ୍ତରାଧିକାରୀମାନେ, ତା'ର ପୁଅ ଝିଅ ଏମାନେ କୃଷକ ହୁଅନ୍ତୁ ଏକଥା କେହି ଚାହାନ୍ତିନି। ତମ ଭିତରୁ କେହି ଚାହୁଁଛ କୃଷକ ହେବ, ପାଠ ପଢ଼ି ସାରିକି ଚାଷବାସ କରିବା? ପ୍ରାୟ ଉତ୍ତର ହେଇଥିବ ନା। କାହାରି ବାପା ମା' ଯଦି ଚାଷ କରୁଛନ୍ତି, ସେ କେବେ ବି ଚାହୁଁନି ତା ପୁଅ ଚାଷ କରୁ ବୋଲି। ତା ପୁଅ କେଉଁ ଚାକିରି କରୁ, ଡାକ୍ତର ହେଉ, ଇଞ୍ଜିନିୟର ହେଉ, କୌଣସି ସେବା କ୍ଷେତ୍ରରେ ହେଉ, ବେପାର ବାଣିଜ୍ୟ କରୁ, ବରଂ କୃଷି କ୍ଷେତ୍ରକୁ ବାବା ନା। ମାଟି ଗୋଡ଼ରେ ପାଣି କାଦୁଅରେ କିଏ କ'ଣ କାମ କରିବ? କୃଷି କ୍ଷେତ୍ର ଅଭିବୃଦ୍ଧିର ହାର ସେ ପାଇଁ ଦିନକୁ ଦିନ କମୁଛି। କାହିଁକି? ସମସ୍ତଙ୍କ ପାଇଁ କର୍ମ ନିୟୋଜନ ବ୍ୟବସ୍ଥା ହୋଇପାରୁନାହିଁ। ଭାରତ ଏକ ବଡ଼ ଆହ୍ୱାନର ସମ୍ମୁଖୀନ ହେଉଛି।
यार विभिन्न कारण अच्छे कारण कृषि क्षेत्र में कार्य करिकी उन्नति करवा बा धनशाली हवा बड़ मनीष हवा बहुत पैसा रोजगार करवा ये प्रकार संभावना एवं खूब कम अच्छी कारण जलसेचन शक्ति ग्रामांचल रास्ताघाट बजार वैषयिक कारण अग्रगति हो पारनी आज पर्यंत रासायनिक सार रिहाती को कमे दि जाए सरकार आगुरी अधिका रिहा दूसरे कमे देते तेणु बेसी पैसा देकी सार किणा पड़ुଛି लोक मैंने सार किणिकी जमी पकड़ापी आग्रह करना एक निराशाजनक परिस्थिति सृष्टि करुच्ची कृषि उत्पादन कमी जाऊँगी आउ कृषि उत्पादन कमिला माने तो कृषकर आय कमीगला आमदानी करा कृषि उत्पाद गुड़िक आमदानी शुल्क ह्रास कर किसी जिनस बाहर आसपर शुल्क जदि अधिका बसो ताले से आम देश बेसी रेट दर बिक्री हे ताको लोक किणवे नहीं आम देशर कृषक मान द्वारा उत्पादित होता कृषिजात पदार्थ किणते किंतु आमदानी शुल्क ह्रास कराऊे वर्ल्ड ऑर्गेनाइजेशन हो जाए वर्ल्ड ट्रेड ऑर्गेनाइजेशन जो विश्व वाणिज्यिक संस्था तार नियम है कि सबू देशर समस्ते सबू देश सब जिन बिक्री करेंगे आम देश जिन बाहर को जापर बाहर देशर सब जिन आसिक आम बिक्री हो पार तेणु चाइना जिन सब आड़े पशि जाद्वारा कौन हो आमर तापर जो शुल्क अधिका लगता बाहर जिन आमदानी शुल्क से जिन अधिका दर हाँ लोक मैंने किणता नहीं ता ही पार सरकारी नीति नियम किसी कटकणा सब जारी हवा द्वारा कौन होना बाहर आमदानी शुल्क कमी जाऊँगी तेणु बाहर जिनस बेसी बिक्री है बेलू आम जिन बिक्री होने लोक मैंने कृषि कर चाहूना कृषि क्षेत्र में उत्पादन कमुची कृषक मैंने कृषि नवेश परिमाण को कमे देवाई सब चेष्टा कर चाहते कृषि क्षेत्र में पैसा न खर्च कर अलग किसी क्षेत्र में काम करवा एक कथा चाहते तेणु कृषि क्षेत्र में कर्म जोगाण क्षेत्र बाधा सृष्टि होगी आगु सब लोक मैंने चाषबास करते से लगे समस्ते एवं तो से क्षेत्र में काम करवा लोक संख्या दिन दिन बढ़ुची किंतु कृषि क्षेत्र में काम करिवार जो क्षेत्र थिला जो प्रकार सुविधा थिला ताऊ नहीं ए जंत्रपाति सब चाषबास है तेणु कर्म जोगाण क्षेत्र बाधा होची बेकारी समस्या दिन दिन बढ़ुची ये थिला आज आमर पाठ आम कृषि क्षेत्र में ये सब जो समस्या अच्छी ताकू आकू नहीं केमती पुणी कृषि आमर उन्नति कर से दायित्व उत्तरदायित्व तुम मान अच्छी से विषय आम चिंतन करवा अधिक पाठ पढ़ी कृषि कार्य करने जदि कहीं आग्रही हवा कृषि वैज्ञानिक हवा कृषि क्षेत्र रहा ताहले कौन हम ना कृषि उन्नति हम ना ना कृषि दिन को दिन अवनति घटे ये आज पाठ ये रखा से विषय किसी घर पाठ अच्छी खाता लिखा तो उत्तर करवा दिन को दिन कृषि भूमि परिमाण कमी जबार कारण कौन ताको लिखा रास्ताघाट तैयारी चाष जमी चाष जमी की प्रतिक्रिया स्कूल कॉलेज विभिन्न सरकारी अनुष्ठान सब गठन कराऊँगी विभिन्न प्रकार कंपानी सब से जगह को लेकिन से जगार विभिन्न कारखाना इत्यादि सब बसाऊँ द्वारा कृषि भूमि परिमाण कमुची विभिन्न कारण अच्छे लिखा कृषि आधुनिकीकरण भारत सरकार ग्रहण कर पदक्षेप गुड़ी लिखा आम पढ़ले जाकू स्वाधीनता पर कृषि उत्पादन में परिवर्तन नापी कौन सब व्यवस्था है से विषय आलोचना कले तो आम खाता पुणी लिखा सब 40-50 शब्द भितर यह 4 घर पाठ अच्छी पढ़ा और थे भल मन देकरी परीक्षा जमी भल करवा से प्रचेषा रखा आज आमर पाठ ये रहा यापर पुणी परवर्ती कालांश आम कृषि विषय आउजारला विषय आलोचना करवा आज ये समस्त को धन्यवाद माँ सरस्वती समस्त को आनंद रखंतु एतिक मात्र भगवान को निकट रे प्रार्थना तुम समस्त भल रुह मन देखिए पाठ पढ़िक बड़ मनीष हुआ माँ सरस्वती समस्त मंगल करंतु भारत माता की जय।